ମଦନ ହୃଦୟ ଗଭୀରରେ ଏକ ଅଜଣା ଖଣ୍ଡା ଲାଗୁଥିବା ଅନୁଭବ କଲା। ସେ ବୁଝିପାରିଲା, ସେ ଯାହାଙ୍କ ପଛରେ ଫଲୋ କରୁଛି ସେ ପ୍ରତାପ ନୁହେଁ। ତାହା ହେଲେ ଇଏ କିଏ? ତୁ କିଏ? ମଦନ କମ୍ପିତ କଣ୍ଠରେ ପଚାରିଲା। ଅନ୍ଧାର ଘୁଡୁଘୁଡା ଧୀରେ ଘୁରିଲା। ତାଙ୍କର ଚେହେରା ଦେଖି ମଦନ ଅସ୍ଥିର ହୋଇଗଲା। ସେ ଚେହେରା ମଣିଷର ନୁହେଁ, ଅନ୍ଧାର ମଧ୍ୟରୁ ତିଆରି ହୋଇଥିବା ଏକ କଳା ଚେହେରା, ଯାହାକୁ ଦେଖିଲା ମାତ୍ରେକେ ଲୋକେ ମରିବା ନିଶ୍ଚିତ। ମଦନ ଭୟଭୀତ ହୋଇ ଡାକିଲା, ପ୍ରତାପ। ଅନ୍ଧାର ଘୁଡୁଘୁଡା ଦୀର୍ଘ ଶ୍ୱାସ ନେଇ କହିଲା, ସେ ଆଜି ବିଲ ତଳେ ବିଲୀନ ହୋଇଯାଇଛି। ଏବେ ତୁ ବଞ୍ଚିବୁ ନାହିଁ। ମଦନ ପଛକୁ ଦୌଡ଼ିବାକୁ ଚେଷ୍ଟା କଲା, କିନ୍ତୁ ତାଙ୍କ ଆଖପାଖର ଜମି ଭଲ ନଥିବାରୁ ତଳୁ ତାଙ୍କ ପାଦ ଖସି ଯାଉଥିଲା। ସେ ଚିତ୍କାର କଲା, ମୋତେ ଛାଡ଼, ମୁଁ ମରିବି ନାହିଁ, ମୁଁ ବଞ୍ଚିବାକୁ ଚାହେଁ। ଏହି ସମୟରେ ଏକ ଛାୟା ବିଲର ପାଖରେ ଦୃଶ୍ୟମାନ ହେଲା। ପ୍ରତାପ, ମଦନ ପଳା, ଏହା ମଣିଷ ନୁହେଁ, ଏହା ହେଉଛି ଅନ୍ଧାର ଘୁଡୁଘୁଡା। ଏତେବେଳେ ଏକ ମହା ଆୱାଜ କଲା ଅନ୍ଧାର ଘୁଡୁଘୁଡା, ତୁମ ଶ୍ୱାସ ଶେଷ। ମଦନ ଦୌଡ଼ି ପଳାଇବାକୁ ଚେଷ୍ଟା କଲା, କିନ୍ତୁ ମଦନ ତଳେ ଧସି ହୋଇ ତଳେ ପଡ଼ିଗଲା। ଆଗକୁ ଦେଖିବେ ଭାଗ 3ରେ। ଭାଗ 3 ଦେଖିବାକୁ ଲାଇକ୍ ସବସ୍କ୍ରାଇବ କରନ୍ତୁ।